ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଜି ବନ୍ଧୁମାନେ, ବଜରଙ୍ଗବଲି ହନୁମାନଙ୍କର ପୂଜାର ଦିବସ ଆଜି। ତ ମୁଁ ହନୁମାନଙ୍କ ଚାଳିଶା ପାଠ କରେ, ସମୟ ପାଇଲେ ବସି ପଢ଼େ, ମୁଁ ଆପଣଙ୍କୁ କହିଥିଲି। ତ ଆଜି ସନ୍ଧ୍ୟାରେ ମୁଁ ଏବେ ହନୁମାନ ଚାଳିଶା ପାଠ କରିବି। ଆମ ଘରେ ହନୁମାନଙ୍କୁ ମୁଁ କେମିତି ପୂଜା କରୁଛି, ସେ ପୂଜାର ବିଧି ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁ କରିବା? ହନୁମାନଙ୍କ ପୂଜାଟା ସନ୍ଧ୍ୟା ସମୟରେ କରାଯାଏ, ମଧ୍ୟରାତ୍ରିରେ ବି କରାଯାଏ, ସନ୍ଧ୍ୟା ସମୟରେ କରାଯାଏ। ତେଣୁ ମୁଁ ସନ୍ଧ୍ୟାବେଳେ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇସାରି, ଦେଖନ୍ତୁ ବନ୍ଧୁମାନେ, ପୂଜା ପାଇଁ ପୂଜା ପାଇଁ ମୁଁ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇସାରିଛି। ତ ଛୋଟ ଆକାରରେ ମୋ ଘରେ ମୁଁ କରୁଛି, ବଡ଼ ମୂର୍ତ୍ତି ବି ନାହିଁ ମୋ ପାଖରେ। ବଜରଙ୍ଗବାଲିଙ୍କର ଗୋଟେ ଛୋଟ ମୂର୍ତ୍ତି ଅଛି। ମନରେ ପବିତ୍ର ଭାବ ରହିଲେ ଠାକୁରଙ୍କ ମୂର୍ତ୍ତି ବଡ଼ ହଉ କି ଛୋଟ ହଉ, ସେଇଥିରେ କିଛି ଯାଏ ଆସେ ନାହିଁ। ଶୁଦ୍ଧପୂତ ମନ, ପବିତ୍ର ଭାବ ନେଇ ପୂଜା କଲେ ମୂର୍ତ୍ତି ଛୋଟ ବଡ଼ରେ କିଛି ପ୍ରଭାବ ପଡ଼େନି। ଚାଲନ୍ତୁ ତାହେଲେ, ମୁଁ ଏଇ ମୋର ଗୋଟେ ଛୋଟ ଟୁଲ୍ଟେ ଉପରେ ଧଳା କପଡ଼ାଟେ ପକାଇଦେଲି, ତା ଉପରେ ଗୋଟେ ରେଡ୍ କଲର୍ର କପଡ଼ାଟେ ଦେଲି, କାରଣ ହନୁମାନଙ୍କର ପ୍ରିୟ କଲର୍ ହେଲା ରେଡ୍ ବା ଗେରୁଆ ବସ୍ତ୍ର। ତେଣୁ ଲାଲି କପଡ଼ାଟେ ଦେଇ ତା ଉପରେ ତାଙ୍କୁ ସ୍ଥାପନ କରିବି। ତ ଲାଲି କପଡ଼ାଟେ ଦେଇଦେଲି। ତାପରେ ଠାକୁରଙ୍କ ପାଇଁ ଗୋଟେ ଛୋଟ ମାଳଟେ କରିଛି। ହନୁମାନଜୀଙ୍କୁ ବସେଇ ସେଇ ଛୋଟ ମାଳଟି, ଛୋଟ ମୂର୍ତ୍ତି ଯେହେତୁ, ସେଇଥିରେ ତାଙ୍କୁ ପିନ୍ଧେଇ ଦେଲି। ତାପରେ ମୋ ଘରେ ଥିବା ସବୁ ମନ୍ଦାର ଫୁଲ ଛାତ ଉପରେ ମୁଁ ତୋଳିଛି, ସେଇ ଫୁଲରେ ମୁଁ ଠାକୁରଙ୍କୁ ଏବେ ସଜେଇ ଦେବି। ଚାରିକଡ଼େ ଫୁଲ ଦେଇଦେବି। ଆଉ କିଛି ପାତାବାହାର ଗଛର ପତ୍ର ତୋଳିଥିଲି, ସେଗୁଡ଼ା ବି ସବୁ ଦେଇ ମୁଁ ଟେବୁଲଟାକୁ ଟିକେ ଭଲରେ ଠାକୁରଙ୍କୁ ସଜେଇ ଦେଉଛି। ଏଇସବୁ ଫୁଲରେ ସଜେଇ ସାରିଲି। ଏବେ ସିନ୍ଦୁର ମୁଁ ଗୋଟେ ଛୋଟ ପିତ୍ତଳ ଦାନ ଗିନାରେ ଗୋଳେଇ ଦେଇଛି, ଆଉ ଚନ୍ଦନ ବି ମୁଁ ଗୋଳେଇ ଦେଇଛି। ସିନ୍ଦୁର ହେଉଛି ତିଳ ତେଲରେ ଗୋଳେଇବାକୁ ପଡ଼େ। ହନୁମାନଜୀଙ୍କୁ ସିନ୍ଦୁରଟା ମୁଁ ପିନ୍ଧେଇ ଦେଲି। ତାପରେ ଗଣେଶଜୀଙ୍କୁ ବି ସ୍ଥାପନ କରିବାକୁ ପଡ଼େ। ଯଦି ହନୁମାନଙ୍କର ପ୍ରିୟ ହେଲେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଫଟୋ ନଥିବାରୁ ଗଣେଶଜୀଙ୍କୁ ସ୍ଥାପନ କଲି। ଗଣେଶଜୀଙ୍କୁ ମଧ୍ୟ ସିନ୍ଦୁରଟି ମୁଁ କପାଳରେ ଲଗେଇଦେଲି। ତାପରେ ଚନ୍ଦନ ଯେଉଁଟା, ସେଟା ଲଗେଇଦେଲି। ଗୋଟେ ପିତ୍ତଳ କଟୁରୀରେ ମୁଁ ପୂର୍ଣ୍ଣ ଜଳ ପାତ୍ରଟେ ଥୋଇଛି, ସେଥିରେ ଗୋଟେ ଫୁଲ ପକେଇଛି, ଆଉ ଗୋଟେ ଛୋଟ ଘଟଟେ ପିତ୍ତଳରେ ମଧ୍ୟ, ସେଇଥିରେ ପୂର୍ଣ୍ଣ ପାଣି ଲଗେଇକି ସେଇଥିରେ ମଧ୍ୟ ମୁଁ ସିନ୍ଦୁର ଲଗେଇକି ସ୍ଥାପନ କରିଛି। ଆଉ ବତିଟି ଯେଉଁ ଜଳେଇଛି, ସେଇଟା ତିଳ ତେଲରେ ହନୁମାନଜୀଙ୍କ ପାଖରେ ଦୀପଟି ଜଳେ। ତିଳ ତେଲ ଦେଇ ମୁଁ ସେ ଦୀପଟିକୁ ଲଗେଇ ଦେଇଛି, ଆଉ ଫୁଲରେ ଠାକୁରଙ୍କୁ ସଜେଇ ଦେଇଛି। ଠାକୁରଙ୍କର ପ୍ରିୟ ଭୋଗ ରାଶିର ଲଡ଼ୁ, କଦଳୀ ଆଉ ହେଲା ବୁନ୍ଦି ଲଡ଼ୁ, ଏଇଟା ମୁଁ କରିଥିଲି ଘରେ, ସେଇଟା ମୁଁ ଭୋଗରେ ଠାକୁରଙ୍କୁ ଅର୍ପଣ କରିଦେଇଛି। ଦୀପ ମଧ୍ୟ, ଧୂପ ଲଗେଇ ଦେଇଛି ଠାକୁରଙ୍କ ପାଖରେ, ଆଉ ଦୀପ ମଧ୍ୟ ଜଳେଇ ଦେଲି ରାଶି ତେଲରେ। ଯେତିକି ଫୁଲ ଦେଖୁଛନ୍ତି, ସବୁତକ ମୋ ଘରର ବାଡ଼ିର ଫୁଲ, କିଛି ବି ମୁଁ କିଣିନି। ତମ ଘରର ଫୁଲରେ ପୂଜା କରିବାରେ ଗୋଟେ ମନର ଆନନ୍ଦ ନିଆରା। ତ ମୋର ଛୋଟ ମୂର୍ତ୍ତି ଫୁଲରେ ପୁରା ଭରି ହେଇଯାଉଛନ୍ତି। ମୋ ବାଡ଼ିରେ ବିଭିନ୍ନ ପ୍ରକାର ମନ୍ଦାର ହୁଏ, ସେଥିମଧ୍ୟରୁ ତିନି ପ୍ରକାର ମନ୍ଦାର ଫୁଟିଥିଲା। ମୁଁ ସେଇ ତିନି ପ୍ରକାର ମନ୍ଦାରରେ ଠାକୁରଙ୍କୁ ସୁସଜ୍ଜିତ କରିଛି, ଆଉ କିଛି ପାତାବାହାର ପତ୍ରରେ ମଧ୍ୟ ସଜେଇଛି। ଦୀପଟିରେ ଯେଉଁ ତିଳ ତେଲ ଦେଇଛି, ସେଇଟା କମି ଆସିଲେ ତେଲ, ପୁଣି ତେଲ ସେଥିରେ ଢାଳିବାକୁ ପଡ଼େ। ମୁଁ ଗୋଟେ ପାତ୍ରରେ ତେଲ ରଖିଛି, ଯେତେବେଳେ କମି ଆସିବ ମୁଁ ଆଉ ଥରେ ଢାଳିଦେବି। ଠାକୁରଙ୍କ ପାଖରେ କିଛି ପଇସା ମଧ୍ୟ ରଖିବାକୁ ପଡ଼େ, ସେଥିପାଇଁ ମୁଁ କିଛି ପଇସା ରଖିଛି। ବନ୍ଧୁମାନେ, କିମ୍ବଦନ୍ତୀରେ ଗୋଟେ ଅଛି କାହାଣୀଟେ। ସୀତା ମାତା ସିନ୍ଦୁର ଲଗାଉଥିଲେ, ଏହି ସମୟରେ ହନୁମାନଜୀ ପହଞ୍ଚି ମାତା ସୀତାଙ୍କୁ ପଚାରିଲେ, ମାଇଆ କ'ଣ କରୁଛନ୍ତି? ନା, ମୁଁ କପାଳରେ ସିନ୍ଦୁର ଲଗାଉଛି। ନା, ସିନ୍ଦୁର ଲଗେଇଲେ କ'ଣ ହେବ? ମାତା ସୀତା କହିଲେ, ସିନ୍ଦୁର ଲଗେଇଲେ ରାମଚନ୍ଦ୍ରଙ୍କର ଲମ୍ବି ଉମର ହେବ। ଏଇ କଥା ଶୁଣି ସାରିବା ପରେ ସାଙ୍ଗେ ସାଙ୍ଗେ ହନୁମାନ ଘରକୁ ଚାଲି ଯାଇଥିଲେ ଏବଂ କିଛି ସମୟ ପରେ ପୁଣି ମାତା ସୀତାଙ୍କ ନିକଟକୁ ଆସିଥିଲେ। ମାତା ସୀତା ତାଙ୍କୁ ଯେତେବେଳେ ଦେଖନ୍ତି ତ ହନୁମାନ ପୁରା ଦେହଯାକ ସିନ୍ଦୁର ବୋଳି ହେଇକି ଆସିଛନ୍ତି। ମାତା ସୀତା କହିଲେ, ଇଏ ତୁମର କି ରୂପ? ହନୁମାନଜୀ କହିଲେ, ମେୟା, ଆପଣ କପାଳରେ ଟୋପାଏ ସିନ୍ଦୁର ଲଗେଇ ଯଦି ରାମଚନ୍ଦ୍ରଙ୍କର ଲମ୍ବି ଉମର ଚାହୁଁଛନ୍ତି, ମୁଁ ସମଗ୍ର ଶରୀରରେ ପୁରା ସିନ୍ଦୁର ଲେପି ରାମଚନ୍ଦ୍ରଙ୍କର ମଧ୍ୟ ଲମ୍ବା ଉମର ଚାହୁଁଛି। ଏହା ଦେଖିକି ସୀତା ମାତା ତାଙ୍କୁ ଆଶୀର୍ବାଦ ଦେଲେ ଆଉ ବରଦାନ ମଧ୍ୟ ଦେଲେ ଯେ ତୁମେ ସାରା ଜୀବନ ଅମର ରୁହ। ସେଥିପାଇଁ କଳିଯୁଗର ଜୀବନ୍ତ ଦେବତା ହେଉଛନ୍ତି ହନୁମାନଜୀ। ମୁଁ ଏବେ ବସି ହନୁମାନଙ୍କର ଚାଳିଶା ପାଠ କରୁଛି। ଚାଳିଶା ପାଠ କରିସାରିଲି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତହୁଁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗେ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା, ହାଥ ବଜ୍ର ଧ୍ୱଜ ବିରାଜେ, କାନ୍ଥି ମୁଜେ ଜନେଉ ସାଜେ। ତାପରେ ଠାକୁରଙ୍କର ମୁଁ ଏଠି କର୍ପୂରରେ ଟିକେ ଆଳତି କରିଦେଲି। ହନୁମାନ ଚାଳିଶା ତ ପୁରା ବସିକି ଆପଣଙ୍କ ପାଖରେ ପଢ଼ି ହେବନି, ସବୁ କିଛି ପଢ଼ିଦେଇ କର୍ପୂରର ଆଳତି କରିଦେଲି। କର୍ପୂର ଗୌରଂ କରୁଣାବତାରଂ ସଂସାରଂ ସାରଂ ଭୁଜଗେନ୍ଦ୍ର ହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭାବଂ ଭବାନୀ ସହିତଂ ନମାମି। ଯଦି ଆପଣ ପବିତ୍ର ମନ ଆଉ ଶୁଦ୍ଧପୁତ ଭାବରେ ପୂଜା କରୁଥିବେ, ତାହେଲେ ଆପଣଙ୍କର ଆଶା ଆକାଂକ୍ଷା ସବୁ ପରିପୂର୍ଣ୍ଣ ହେଇଯିବ। ବାଧା ବିଘ୍ନ ଜୀବନରେ କିଛି ବି ଆସିବନି, କାରଣ ଜୀବନ୍ତ ଦେବତା ହନୁମାନଜୀ। ମୁଁ ପୂଜା କରିସାରିବା ପରେ ଠାକୁରଙ୍କୁ ପ୍ରଣାମ ଟିକେ କରି